ମହିଳାଙ୍କ ଠାରେ ଅଧିକ ଦେଖାଯାଉଛି ସର୍ଭାଇକାଲ କ୍ୟାନ୍ସର। କାହିଁକି ବଢୁଛି ସର୍ଭାଇକାଲ କ୍ୟାନ୍ସର ରୋଗୀଙ୍କ ସଂଖ୍ୟା? ସର୍ଭାଇକାଲ କ୍ୟାନ୍ସର ବା ଜରାୟୁ କର୍କଟ କ'ଣ? ସର୍ଭାଇକାଲ କ୍ୟାନ୍ସରକୁ କେମିତି ଚିହ୍ନିବେ? ସର୍ଭାଇକାଲ କ୍ୟାନ୍ସରର କାରଣ ଓ ଲକ୍ଷଣ, ଚିକିତ୍ସା ପରେ ଗର୍ଭଧାରଣ ସମ୍ଭବ କି? କେମିତି କରାଯାଏ ସର୍ଭାଇକାଲ କ୍ୟାନ୍ସରର ଚିକିତ୍ସା? ସର୍ଭାଇକାଲ କ୍ୟାନ୍ସରକୁ ରୋକିବେ କିପରି? ଏଥର ପ୍ରେସ୍କ୍ରିପ୍ସନରେ ସର୍ଭାଇକାଲ କ୍ୟାନ୍ସର କେତେ ମାରାତ୍ମକ ପରାମର୍ଶ ଦେବେ ଆସୋସିଏଟ୍ କନସଲଟାଣ୍ଟ ମେଡିକାଲ ଏଙ୍କୋଲୋଜିଷ୍ଟ ଡାକ୍ତର ରୋମିଲା ତିୱାରୀ। ଏଥର ପ୍ରେସ୍କ୍ରିପ୍ସନ ଟିପ୍ସରେ ଗ୍ୟାଷ୍ଟ୍ରିକ୍ ସମସ୍ୟାର ସମାଧାନ ଜାଣନ୍ତୁ ବରିଷ୍ଠ ପେଟ ଓ ଯକୃତ ରୋଗ ବିଶେଷଜ୍ଞ ଡାକ୍ତର ଶକ୍ତିପ୍ରସାଦ ଚୌଧୁରୀଙ୍କଠାରୁ। ଦେଖନ୍ତୁ ପ୍ରେସ୍କ୍ରିପ୍ସନ ଏହି ରବିବାର ଅପରାହ୍ନ 3:30। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।